नहीं करू ना तू ब्लॉग कर से हमने तो कहू ना तू कहू हाथ बाप नहीं देख देख आम जाऊ जगन्नाथ मंदिर आग्रा व्हाइट फील्ड रोड प्रबल जाम अच्छी भिड कर सी बुकाजुका कही पाला ना कौन करिया चालू संस्था चालू संस्था चलता वीडियो वीडियो करू ना रक्की भाई तो पर उठू टेंशन मंदिर पड़े प्रभु गति नजी क्या गति नजी माड़ी गोटे न पके मैं दीटा माड़ी रखी हाथ हाथ एटी मक्का हाँ ना ना मैं इंग्लिश वन भाई बेलून राम मंदिर बेलून देखा बेलून जूम कर दूंगा बेलून बेलून रह रह मोबाइल एलाउ ना सो जाए भीतर खोली पूरा है से पैसा ना रखनी नाची पका बुझी तो गोड़ धोई पारि हाथ गुड़ा टे मारदेनी सब गुड़ दौरान डेंटा गुड़े गुड़ बड़ दौर मैंने राजा राजा रागी गाड़ी चला अटो वाला पचक तो अटो हो चिड़ा लग गया मनीष तो बाड़ जय जगन्नाथ हाँ जय जगन्नाथ जय जगन्नाथ जय जगन्नाथ जय जगन्नाथ ऑटो उठेगा नहीं सर आम चारिगड़ करवा ना हाँ देखे रील चलो ये डेंगा गोटे तो जीवन रील्स कर बुका दास हो
ସଦାବେଳେ ଭୋକା। ତା ଜୀବନ କ'ଣ ସେ କରିପାରିବ? କିଛି କରିପାରିବନି। ଝିଅ ପଟେ ପାଇଲାନି କ'ଣ ସେ କରିବ? ତବା ତବା କ'ଣ କରିବ ସିଏ ଆଉ? ନା କୂଳର ଶୋଇପଡ଼ିଛି। ଯାଇଥା ତ ଡ୍ୟାଡିସ୍କୁ। ପ୍ରିୟାରେ ପ୍ରିୟାରେ ଏବେ ଆସି 56 ଭୋଗ ଖାଇବା ପାଇଁ। 56 ଭୋଗ ଦେଖାଯିବ କେଉଁ ଜାଗାରେ ଅଛନ୍ତି। 56 ଭୋଗର ପ୍ରସାଦର ଫଳ ଦେଖାଯାଉ। ଆଗରେ ଯାଉଛନ୍ତି 3 ଜଣ, ଆମେ ଯାଉଛୁ ପଛରେ। ଆଗରେ 56 ଭୋଗ ହେଇଗଲେ 56 ଭୋଗ ଖାଇବା ପାଇଁ। ଗୋଟେ ଓଡ଼ିଆ ଦୋକାନ, ଭାଇ ଦୋକାନ। 56 ଭୋଗ ସେଇଠି ହବ। ଦେଖାଯାଉ କି ପ୍ରକାର 56 ଭୋଗ ଖାଉଛି। ଗୋଟେ ଘଣ୍ଟା ପରେ କରୁଛି ଆପରେ ବି ହଟସ୍ପଟ୍ ହଟସ୍ପଟ୍ ତାରି ପରେ ଦେଇଦିନ ନେଟ୍ ଚାଲିଛି। ତ ନେଇ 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 ଧନ ଆର ବୁଧବାର ଯିବା ଏଠି ନନ୍ଦୀ। ସାଇଡ୍ ଧର। ତୋର ତୁ କହିବନି ମୋତେ ସେ ପିଲା ନ ଆସିଛି ତ ଯାଇ ସିରିୟସ୍ ଆଉ ଗୋଟେ ତମର ତିନିଟା ବରା ଚପ୍ ନା ବରା ଚପ୍ ଚାରିଟା ବଡ଼ ରୁ ସେଠି ଦଉଛନ୍ତି ଏକା ଦେଇଛନ୍ତି ନେଇ ଆସୁଛନ୍ତି ସେଥିରେ। ହଁ ଭୁଗୁନି ସିଙ୍ଗଡ଼ା ଚପ୍ ବରା साइड में घूम खोई जगह वीडियो ହ୍ୱାଇଟ୍ ଫିଲ୍ ଦେଖିଛି ନା ଯୋଉ ଇଏ କର୍ମନା हाँ कोरोना दी ना ଆମର ଆମ ନାଇଁ ଏପଟେ ଏପଟେ ଆମ ଯାଇପାରିବ। ଡ୍ୟୁଟି ଆରି ଦେଇଥିଲା। କର୍ମ ମ୍ୟାଜିକ୍ ହଉନି ମ୍ୟାଜିକ୍ ମ୍ୟାଜିକ୍ ଟାଇମ୍ ଅପୋଜିଟ୍ ରୁମ୍ ଟିକେ ପଳେଆ ମୁଁ ଜାଣି ମୁଁ ବୁଝି ପଳେଆ ରୁମ୍ ଯିବା ହଁ ଟାଇମ୍ ହବନି ସେ ଡ୍ୟୁଟି ଯିବ କେତେ ଟାଇମ୍ ଦେବ? से जुड़ जीवन नौटा ଦିନକୁ 24 ଘଣ୍ଟା ଟାଇମ୍ ଓଡ଼ିଆ ଲୋକ हाँ पेमेंट करते हैं ठीक है हाँ 300 देखी दियो ହେଇଗଲା ମାନେ ଦେଖାଯାଉନି ମୋତେ। ଏଇଠି ଅଛି ପରା। ଚିର ଚିର କ'ଣ କରୁଛ ଏଠି?
ପଚାରୁନ ତାକୁ କୋଉଠି ଅଛି ଏଗୁଡ଼ାକୁ ନୁହେଁ ରେ ସେଇଠି ସେଇଠି ଅଛି ସେଇଠି କ'ଣ ଲେଡ଼ିସ୍ର ଦରକାର ଲେଡ଼ିସ୍ର କ'ଣ କରିବେ ଏ ତାକୁ ପଚାରୁନ ହେଇଯିବ ସେ ଛିଡ଼ା ତାକୁ ପଚାର କୋଉଠି ମିଳିବ ଆରେ ଏଇପାରିନି ଗୋଟେ ହଁ ଅନ୍ଧଗିଆ ସବୁ ଏଇଠି ତା ସାଙ୍ଗରେ ପଣ୍ଡା ଚାଲିଗଲେ ପୁରା ପଣ୍ଡା ଝିଅ ଦେଖି ସାଙ୍ଗେ ତା ପେଟ ଦେଖି ପଟି କେତେ ଟଙ୍କାର 600 ଟଙ୍କା ଡ୍ରେସ୍ 1100 ଟଙ୍କା କୋଉଟା ଥାଉ ଆମେ ପିନ୍ଧିବାନି ଝିଅ ଆସିବନି ଚଲ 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 ବିଲ୍ଟା ଦେଖ ଟିକେ ଥିଲେ ହଁ ଚାଲ ଗୁଡା